नमस्कार, गुड मॉर्निंग, सुप्रभात, जय आरसीएम। जय श्री गुड मॉर्निंग। बहुत बहुत खुशीर दिन आज। आज आमे माने समस्ते बहुत भलरे थिबा, खुशी थिबा, आनंदरे थिबा। तो आज नमस्कार। नमस्कार। ସମସ୍ତେ ଏକାଠି ହେଇଯାଇଛେ ଆଜ୍ଞା। ଟାଇମ ରେ। ଆଜି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଜି ଗୁରୁକୁଳ ରେ ଆମେ ଯୋଉ ପ୍ରକାର ଧ୍ୟାନ କରିବା ଦ୍ୱାରା କେତେ ମହତ୍ୱପୂର୍ଣ୍ଣ ଆମ ପାଇଁ, ତ ତା ଉପରେ ଆଜି ଗୁରୁକୁଳରେ ବହୁତ ବଢିଆ ଭାବରେ ଡକ୍ଟର ଏସ୍ ରଞ୍ଜନ ସାର୍, ସେ ଜଣେ ଏମବିବିଏସ୍ ଡକ୍ଟର ଜଣେ, ତ ପୁରା ସାଇଣ୍ଟିଫିକାଲି ଆମକୁ ବହୁତ କଥା ଶିଖେଇଲେ କି ଆମେ ଉଁ, କେମିତି ଧ୍ୟାନ ଦ୍ୱାରା ଆମେ ବହୁତ କିଛି ସିଦ୍ଧି ପ୍ରାପ୍ତ ଆମେ କରିପାରିବା। ତ ସେଥିଲାଗି ଆମେମାନେ ସମସ୍ତେ ଧ୍ୟାନ କରିଥିବା। ତ ଆଜି ଆମେ କଣ ଆମେ ଶିଖିଲେ, ଆମର ବିଚାର କଣ ହେଲା, ତ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଅମୀୟ ବାବୁଙ୍କଠୁ ଆରମ୍ଭ କରିବା। ଅମୀୟ ବାବୁ କୁହନ୍ତୁ। ଆଜ୍ଞା, ଅମୀୟ ବାବୁ କୁହନ୍ତୁ। ସାର୍ ନମସ୍କାର। ସାର୍ ନମସ୍କାର ସମସ୍ତଙ୍କୁ ମଧ୍ୟ ଆଜି ସୁପ୍ରଭାତ, ଅଭିନନ୍ଦନ। ହଁ ସାର୍। ସାର୍ ନମସ୍କାର। ଆଜ୍ଞା ଆଜ୍ଞା କୁହନ୍ତୁ, ହଁ ସାର୍ ନମସ୍କାର ମୁଁ ନମସ୍କାର। ଆଜ୍ଞା। ହଁ ସାର୍ ସାର୍ ସମସ୍ତଙ୍କୁ ବି ନମସ୍କାର, ଅଭିନନ୍ଦନ। ଆଜିର ଯୋଉ ସେସନ ଥିଲା, ଗୋଟେ ସ୍ୱତନ୍ତ୍ର ସେସନ ଥିଲା। ସବୁଦିନ ତ ସ୍ୱତନ୍ତ୍ର ସେସନ ହଉଛି, ଆର ଗୋଟେ ସ୍ୱତନ୍ତ୍ରତା ଅଛି। ଆମେ ଯାହାବି ଆପଣ କୁହନ୍ତି ଯେ ଆମେ ନିଜ ଶରୀର ପାଇଁ, ଶରୀର ଲାଗି ଖାଦ୍ୟ ଖାଉଛେ, କିନ୍ତୁ ମନ ଲାଗି କଣ ଖାଉଛେ? ମନଟା କାହିଁକି ଠିକ ଠାକ ହଉନି? ତେଣୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ବି ବହୁତ ଜଞ୍ଜାଳ ଭିତରେ ରହୁଛେ, ବହୁତ ସମସାମୟିକ ବହୁତ ଝଡ଼ ଝଞ୍ଜା ବି ଆସୁଛି, ଭଲ ବି ଆସୁଛି, ଏମିତି ଚାଲିଛି। କିନ୍ତୁ ସେଥିପାଇଁ ଆଉ ଗୋଟେ ବଡ କଥା କହିଲେ, ଯଦି କିଛି ଆସୁଛି ତାହେଲେ ଆପଣ ଯୋଗ ମୁଦ୍ରାରେ ବି ରୁହନ୍ତୁ। ଯୋଗ ମୁଦ୍ରାଟା ଏମିତି, ତାର କିଛି ସମୟ ନାହିଁ। ଆପଣ ଯେକୌଣସି ସମୟରେ ଫାଙ୍କା ହେଲେ ଯୋଗ ମୁଦ୍ରାରେ ଆପଣ କିଛି ଦିନ ରହି ସାରିଲା ପରେ, ଧ୍ୟାନ ବେଳେ ଯୋଉ ଆମ ଭିତରକୁ ପଶି ଆସେ କିଛି ଜଞ୍ଜାଳ, ସେ ମଧ୍ୟ ଦୂର ହେଇପାରିବ। ତେଣୁ ମାଇଣ୍ଡ ଟା ଠିକ ରହିବ। ଆଉ ଯୋଉ ପ୍ରଥମ ଯୋଉ ତିନିଟା ଯୋଗ କଥା କହିଲେ, ସେଟା ବହୁତ ମହତ୍ୱପୂର୍ଣ୍ଣ। ଯାହାକି ମୂଳାଧାର ପାଖରୁ ସହସ୍ର ଚକ୍ର, ତିନି ହୃଦୟ ଚକ୍ର, ସେ ଆମ ପାଇଁ ବା ସମସ୍ତଙ୍କ ପାଇଁ ଏକ ନୂଆ ଧାରଣା। ଆଉ ତାପରେ ଯୋଉ ପ୍ରଶ୍ନ ଉତ୍ତର ହେଲା, ଆଉ ବହୁତ ବଢିଆ ହେଲା। ଆଉ ମତେ ଆଜି ଲାଗିଲା ଯେ ଆମେ ତ ବହୁତ କିଛି କରୁଛେ, କିନ୍ତୁ ଆଜି ବିଜ୍ଞାନ ପାଠ ଉପରେ ମୋ ମୁଣ୍ଡ ଟିକେ ବସିଗଲା। ବିଜ୍ଞାନ ପାଠ ଭିତରେ କଣ ଅଛି କି, ଆମେ ଶରୀରକୁ ସକାଳୁ ରାତି ପର୍ଯ୍ୟନ୍ତ ଖାଦ୍ୟ ଦଉଛେ। ସବୁ ନେଟୱାର୍କ ବୋଧେ ଆପଣଙ୍କ ନେଟୱାର୍କ ବୋଧେ ପଳେଇ ଯାଉଛି। ଟିକେ ନେଟୱାର୍କ ଜାଗାକୁ ଆସିଲେ ବେଟର ହବ। ମାର୍କରୁ ତାର ଯୋଉ ଅଛି ପରସେଣ୍ଟେଜ ଅଛି, କମ ଖାଦ୍ୟ ଖାଉଛେ ବା ନ ଖାଉଛେ ନା ଡିସିଡ୍ସ, ଏ ସବୁ ଜିନିଷ ବଢିବ। ସେ ହଁ, ବୁଝି ସାର୍। ହଁ, ନେଟୱାର୍କ ଆଜ୍ଞା। ଆପଣଙ୍କ ପଳେଇ ଯାଉଛି। ଆପଣ ଟିକେ ନେଟୱାର୍କକୁ ଆସିଗଲେ ବେଟର ହବ। ମୁଁ ତ ହଁ ସାର୍, ଠିକ ହେଲା, ମୁଁ ତ ବୁଲୁଛି ସାର୍। କୁହନ୍ତୁ କୁହନ୍ତୁ। ହଁ ସାର୍, ସେହତ କା ସିତାରେ ସାରଙ୍କର ନିର୍ଦ୍ଦେଶ ବନିବାକୁ ହେଲେ ଆମକୁ ଖାଦ୍ୟ ତ ମିଳିଯାଉଛି, ସପ୍ଲିମେଣ୍ଟ ତ ମିଳିଯାଉଛି, ବ୍ୟବହାର କରୁଛେ, କିନ୍ତୁ ଯୋଗ ଆଉ ବ୍ୟାୟାମର ଆବଶ୍ୟକତା ଅଛି। 5ଟା ବେଳ ଠାରୁ ଯୋଉ ବ୍ୟାୟାମ ଆରମ୍ଭ ହଉଛି, ସେଥିରେ ଆଉ 6:30 ବେଳେ ଯୋଉ ଏସ୍ ରଞ୍ଜନଙ୍କର ଯୋଉ ଯୋଗ ଆରମ୍ଭ ହେଇଛି, ସେ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ସେହତ କା ସିତାରେ ଆମକୁ ଏସବୁର ନିହାତି ଦରକାର। ତେଣୁ ମୁଁ ସାର୍ ଏତିକି କହୁଛି। ସାର୍ ନମସ୍କାର। ସାର୍ ଓକେ, ନମସ୍କାର। ନେଟୱାର୍କ ଇସୁ ଅଛି। ଓକେ ଓକେ, ନମସ୍କାର। ଓକେ, ଥ୍ୟାଙ୍କ ୟୁ। ମିତାଞ୍ଜଳି ମ୍ୟାଡ଼ାମ କୁହନ୍ତୁ। ଅନମ୍ୟୁଟ୍ କରନ୍ତୁ ମ୍ୟାଡ଼ାମ।
ସାର୍ ନମସ୍କାର, ଜୟ ଆଶ୍ରମ ସାର୍। ନମସ୍କାର ଜୟ ଆସିମ୍। ସାର୍ ମୁଁ ତ ଯୋଗ ମୋର ମାନେ କରେ। ଆଜିର ଇଏଟା ମତେ ବହୁତ ଭଲ ଲାଗିଲା। ନିଜେ ମାନେ କେମିତି ନିଜର ମାନେ ହୃଦୟ ଆଉ ମନ ଆଉ ସବୁ ଏକତା ଆଣିକିରି ମାନେ ପରମପନ୍ଥାଙ୍କ ସହିତ ମିଶିବ, ସେଇଟା ହଉଛି ମେନ୍। ଆଉ ଯୋଗ ବଳରେ ତମେ ନିଶ୍ଚୟ ମାନେ ନିଜେ ସୁସ୍ଥ ରହିବ। ଆଉ ଆଉ କଣ, ଆଉ ସବୁ ଇଏର ଆମର ଯୋଉ ଫୁଡ ସପ୍ଲିମେଣ୍ଟ ଅଛି ଆରସିଏମ ର, ତାକୁ ବି ଟିକେ ଟିକେ ମାନେ ତାକୁ ହିଁ ଫଲୋ କରିବ। ମୁଁ ତ କରେ ଯୋଗ, ମାନେ ଶିବ ଯୋଗ ଗୋଟେ ଅଛି, ମୁଁ ସେଇଟା କରେ। ତଥାପି କଣ ୱେଟ୍ ଫେଟ୍ ବଢି ବଢି ଯାଉଛି ସେଥିରେ ମୁଁ ଜାଣିପାରୁନି ସାର୍। ଆଉ ସାର୍ ନମସ୍କାର ସାର୍। ଓକେ ନମସ୍କାର। ଆରତି ଅପା, ଆରତି ଅପା କୁହନ୍ତୁ। ଜୟ ଆସିଏମ୍। ଜୟ ମତେ କାହିଁ ଥଣ୍ଡା ଛାଡୁନି ସବୁବେଳେ କିଛି। ଆଉ ମୁଁ ତ ସବୁଦିନେ ଯୋଗ କରେ, କିନ୍ତୁ ମେନ୍ କଥା ହେଲା ଆମେ ଦିନ ଭରି ସବୁ କାମ କରୁଛୁ, ସମସ୍ତଙ୍କ ପାଇଁ ସମୟ ଦଉଛୁ, କିନ୍ତୁ ନିଜ ପାଇଁ ଏଇ ଯୋଗ ଆଉ ଧ୍ୟାନ ଟା ଆମ ପାଇଁ ନିହାତି ଦରକାର। ତେଣୁ ଆମେ ନିଜ ପାଇଁ ତ କିଛି ସମୟ ଦବା, ଯୋଉଟା କି ଆମ ସ୍ୱାସ୍ଥ୍ୟ ଭଲ ରହିବ। ସେ ଯୋଉ କହିଲେ, ଆମେ ଯୋଉ ଧ୍ୟାନରେ ବସିଲା ବେଳେ ଆମେ କଣ କରିବା, ଇନହେଲ କରିବା ଆଗ, ଭିତରକୁ ନିଶ୍ୱାସ ନବା, ଫିର ଆମେ କଣ କଲେ ତାକୁ ପୁଣି ନିଶ୍ୱାସ ଛାଡିବା, ସେଟା ଏକ୍ସହେଲ କରିବା, ପୁଣି ନିଶ୍ୱାସ ଟାକୁ ବେଲି ଭିତରକୁ ନବା, ବେଲି ଭିତରକୁ ଇନ୍ କରିବା, ପୁଣି ଆଉଟ କରିବା। ଏଇଟା ଯୋଉ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟାଟା ଯଦି ଆମେ ଠିକ ସେ କରିବା, ଏଇଟାକୁ ଭଲ ମାନେ ଆମର ଏଇଟା ମାନେ ଆମ ଇଏ ଯୋଉ ସେ କହୁଛନ୍ତି ମେଡିଟେସନ ବ୍ରେଥ ମେଡିଟେସନ ପାଇଁ ଏଇଟା ବହୁତ ବଢିଆ। ଆଉ ଯୋଗ ତ ସମସ୍ତେ କରୁଛନ୍ତି, କିନ୍ତୁ ଧ୍ୟାନରେ ଯୋଉ ନିଜର ମନର ଶାନ୍ତି ଟା ମିଳୁଛି, ଯୋଉ କେତିକି ସମୟ ଆମେ ମାନେ ନିଜର ଆତ୍ମା ଟାକୁ ପରମାତ୍ମାଙ୍କ ସହିତ ଲୀନ କରିଦଉଛେ, ସେଇଟା ସେଇ ଭଗବାନ ଐଶ୍ୱରିକ ଯୋଉ ଆମକୁ ଆଧ୍ୟାତ୍ମିକ ରାଡିଏସନ ଟା ମିଳୁଛି, ସେଇଟା ଆମ ପାଇଁ ବହୁତ ଭଲ। ତେଣୁ ସେ ଡକ୍ଟର ଏସ ରଞ୍ଜନଙ୍କର ଯୋଉ ପ୍ରୋଗ୍ରାମ ଗୁଡାକ ଅଛି, ତାକୁ ଆମେ ଦେଖିଲେ ତାଙ୍କ ସାଙ୍ଗେ ମିଶିକିରି ଆମେ ଯଦି ଧ୍ୟାନ ଟା କରିବା, ବହୁତ ଭଲ। ତାପରେ ରାତିରେ ଯୋଉ ନିଦ ଟିକେ ଭଲ ହଉନି, ସେ କହୁଛନ୍ତି ତମେ ୟୋଗ ନିଦ୍ରା ଟାକୁ କଲେ 30 ମିନିଟ ଆମେ ସକାଳେ କରିବା, 30 ମିନିଟ ପୁଣି ଇଭିନିଂ ରେ କରିବା, ସନ୍ଧ୍ୟା ସମୟରେ କଲେ ଆମ ଦେହଟା ମାନେ ଶୋଇବା ପୂର୍ବରୁ ଯଦି ଆମେ 30 ମିନିଟ ଧ୍ୟାନରେ ବସିବା, ନିଦ ଟା ଭଲ ହବ ବୋଲି ସେ କହୁଛନ୍ତି। ସେତିକିବେଳେ ଆମେ ଯଦି କୌଣସି ଭଗବତ ମାନେ ପୁସ୍ତକ ପଢିବା, କିମ୍ବା ଐଶ୍ୱରିକ ଚିନ୍ତା ମନ ମଧ୍ୟରେ ନବା, ନିଦ ଟା ତା ପୂର୍ବରୁ ଭଲ ହବ। ତାପରେ ଶୋଇବା ପୂର୍ବରୁ ହାତ ଗୋଡ ଭଲ ଭାବେ ପରିଷ୍କାର କି ଧୋଇବା, ପୋଛା ପୋଛି କରିକିରି ଆମେ ଧ୍ୟାନରେ 30 ମିନିଟ ବସିବା। ସେତେବେଳେ କୌଣସି ମାନେ ଅଲଗା ଚିନ୍ତନ ଆମ ମନ ମଧ୍ୟରେ ନ ଆସୁ, କେବଳ ଭଗବାନଙ୍କୁ ଆମେ ସମର୍ପିତ କରି ଆମେ ଦିନ ଭରି ଯାହା ବି ଭୁଲ କରିଛେ, ଠାକୁରଙ୍କ ପାଖରେ ଆମେ ସେଇଟାର ଭୁଲ ଆମେ କ୍ଷମା ମାଗିବା, ଆଉ ଠାକୁରଙ୍କ ନାମ ନେଇ ଶୋଇବାକୁ ଚେଷ୍ଟା କରିବା। ଏତିକି ମୁଁ କହୁଛି। ଓକେ, ଥ୍ୟାଙ୍କ ୟୁ। ପ୍ରବୀଣା ମ୍ୟାଡ଼ାମ କୁହନ୍ତୁ। ସାର୍ ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ। ଆଜି ଏସ ରଞ୍ଜନ ସାର୍ଙ୍କର ଯୋଗାସନ ଦେଖି ଦେଖି ସାର୍ ମୁଁ 15 ମିନିଟ ଯୋଗ ନିଦ୍ରାକୁ ଚାଲିଗଲି। ମାନେ ମୁଁ ଆଉ ଜାଣିନି ସାର୍ ଏତେ କହୁଛନ୍ତି, ମୁଁ କଣ କରିବି, ମୁଁ ମୋର ଶୋଇପଡିଲି ସାର୍ 15-20 ମିନିଟ ପୁରା ଆରାମସେ। ତାଙ୍କର ଏତେ ବଢିଆ ଲାଗିଲା ତାଙ୍କର ସେଟା ଶୁଣିକି, ମାନେ ମତେ ଲାଗୁଛି ଯେମିତି ଏଇଟା ସବୁବେଳେ ମାନେ ଆମ ଜୀବନରେ ସେ ଏତିକି ଦଉଛନ୍ତି କହିବା ପାଇଁ, ସେଗୁଡାକ ମାନେ ଆଉ ମାନେ ପଶୁନି ଭିତରେ, ମୁଣ୍ଡରେ ପଶିକି କୁଆଡେ ଚାଲି ଯାଉଛି। ବଢିଆ। ସେଇ ଯୋଉ ଯୋଗାସନ କଥା ହେଲେ କହୁଥିଲେ, ହେଲି କହୁଥିଲେ, ଯୋଉଟା ଯୋଉ ଯୋଗ ଧ୍ୟାନ, ଯୋଉ ରାତି ଶୋଇବା ପାଇଁ ନିଦ ହଉନି, ଏଇଟା ହଉନି, ସେଇଟା କିନ୍ତୁ ବଢିଆ ଜିନିଷ ସାର୍। ସେଇଟାକୁ ନିହାତି କରିବା କଥା।
ଆଜିକାଲି ଏତେ ଟେନସନ ଭିତରେ ଲୋକ ଗତି କରୁଛନ୍ତି, ଏତେ ଇଏ ଭିତରେ ଗତି କରୁଛନ୍ତି, ଆଉ ସେଇଟା ନିହାତି ଜରୁରୀ। ଦେଖିବା ସେଇଟାକୁ ଚେଷ୍ଟା କରିବା ପାଇଁ। ଆଉ ତ ଭଗବାନଙ୍କ ଉପରେ ସବୁ ଧୀରେ ଧୀରେ ଚାଲିଛି, ଏଥିରେ ବି ସାର୍ କଣ କଣ ଓଜନ ବଢି ଚାଲିଛି। ଆଉ ଦେଖିବା ସେଇ ଗୋଟାକ ବହୁତ ବଢିଆ ଲାଗୁଛି। ମାନେ ଏଇଟା ତ ଆମେ ସବୁ କରିପାରୁଛେ ନିଜେ, ଏଇଟା ସବୁ କରୁଛି, କିନ୍ତୁ ସେଇଗୁଟାକ ଯେ ଶାନ୍ତି ପ୍ଲେଜର ପିସ୍ ଦରକାର। 7 8 ଘଣ୍ଟା ଯଦି ଆମେ ନ ଶୋଇପାରିବା, ଧୀରେ ଧୀରେ ବୟସ ଅନୁସାରେ ଆମେ ଯଦି 8 8 ଘଣ୍ଟା ରେଷ୍ଟ ନ ନବା, ତେବେ ତ ଆମ ଦେହଟା ବେଶୀ ଖରାପ ହବ। ସେଇଗୁଡାକ ସାର୍ ଆଉ ଚେଷ୍ଟା କରୁଛି କରିବା ପାଇଁ। ଥ୍ୟାଙ୍କ ୟୁ ସାର୍। ଓକେ ଓକେ, ଥ୍ୟାଙ୍କ ୟୁ ମ୍ୟାମ୍। ସାହୁ ଭାଇ। ସମସ୍ତଙ୍କୁ ନମସ୍କାର। ଆଜି ତ ବହୁତ ବଢିଆ ଜିନିଷ ବ୍ରିଦିଂ ମେଡିଟେସନ ଡକ୍ଟର ଏସ୍ ରଞ୍ଜନ ଯାହା କହିଲେ, ବ୍ରିଦିଂ ମେଡିଟେସନ ଟା ହଉଛି ସବୁଠାରୁ ବଢିଆ ଜିନିଷ। ଇନଟେକ୍ କରିବା ପୁଣି ଆଉଟ ବାହାର କରିବା, ଏଇ ଯୋଉ ମେଡିଟେସନ ଆତ୍ମାକୁ ପରମାତ୍ମା ସହିତ ମିଶେଇବା, ଇଏ ଗୋଟେ ସବୁଠାରୁ ବଢିଆ ଜିନିଷ। ଆଉ ମେଡିଟେସନ ଦ୍ଵାରା ଆମେ ସବୁ ରୋଗକୁ ଦୂର କରିପାରିବା। ଇଭେନ୍ ଯେକୌଣସି ପ୍ରୋବ୍ଲେମ ଶରୀରରେ ଅଛି ନା କାହିଁକି, ଆମେ ଯେ ବ୍ରିଦିଂ ମେଡିଟେସନ କରିବା, ତାହେଲେ ଆମେ ବହୁତ ବଢିଆ ଉପକାର ପାଇପାରିବା। ତା ପାଇଁ ଯେମିତି ମ୍ୟାଡାମ କହିଲେ ମୋଟା ହେଇଯାଉଛି, ମୋଟା ପାଇଁ ମୋଟାର ବି ଏକ୍ସରସାଇଜ ଅଛି, ଅଣ୍ଟାର ବି ଏକ୍ସରସାଇଜ ଅଛି, ସବୁର ଏକ୍ସରସାଇଜ ଅଛି। ଆମେ ଏକ୍ସରସାଇଜ ମାଧ୍ୟମରେ, ଯେମିତି ଆମର ସକାଳ 5:30ରୁ 6:30 ହଉଛି ଯୋଗ, ତା ସହିତ ଏଇ ଯୋଉ ବ୍ରିଦିଂ ମେଡିଟେସନ ହଉଛି, ସିଏ ସବୁଠାରୁ ବେଷ୍ଟ ଜିନିଷ। ତେଣୁ ଆମେ ଆପଣେଇବା ଉଚିତ, ମୋଟା ବି ହବା ନାହିଁ। ଏ ଗୋଟେ ବଢିଆ ଜିନିଷ। ଆମେ ମୋଟା ବି ହେଇପାରିବା ନାହିଁ। ଆମ ପାଖରେ ହେଲ୍ଥ ସପ୍ଲିମେଣ୍ଟ ଅଛି, ଆଉ ସିଡ୍ସ ଫର୍ମୁଲା ଅଛି, ସେହତ କି ସୁତାର ସିତାରେ, ଇଏ ବି ଆମ ପାଖରେ ଅଛି। ତାଙ୍କୁ ନିରୋଗ ରହିବା ପାଇଁ ଆମ ପାଇଁ ବହୁତ ବଢିଆ ଜିନିଷ ଅଛି। ତେଣୁ ଆମେ ଆପଣେଇବା। ତା ସହିତ ଏଇ ଯୋଉ ମେଡିଟେସନ କହିଲେ, ବ୍ରିଦିଂ ମେଡିଟେସନ, ନିଶ୍ୱାସ ନବା ଏବଂ ନିଶ୍ୱାସ ଛାଡିବା, ପେଟ ବଢିବା ବି କମିଯିବ, ୱେଟ ବି କମିଯିବ। ତା ସହିତ ଗୋଡ ବୁଲେଇବା ବି ଗୋଟେ ବଢିଆ ଏକ୍ସରସାଇଜ ମୋଟାପା କମେଇବା ପାଇଁ। ତା ଆମେ ଯଦି ସମସ୍ତେ ଏଇଗୁଡାକୁ ଆପଣେଇବା, ପ୍ଲସ ଟିମରେ ଲୋକଙ୍କୁ ଏ ବିଷୟରେ ଜଣେଇବା, ବା ଏଇ ଗୁରୁକୁଳରେ ବସେଇବା ପାଇଁ ଉଦ୍ୟମ କରିବା। ଗୁରୁକୁଳରେ ହଉଛି ସବୁଠାରୁ ବେଷ୍ଟ ଜିନିଷ, ସବୁ ଜିନିଷ ଆମେ ଜାଣିପାରୁଛେ। ତେଣୁ ଗୁରୁକୁଳକୁ ଆମନ୍ତ୍ରଣ କରିବା ବହୁତ ବଡ ଜିନିଷ। ସମସ୍ତଙ୍କୁ ମେସେଜ ପଠେଇଲା ପରେ ହ୍ୱାଟ୍ସଆପ ରେ ପଠେଇଲେ ବି ବସୁନାହାନ୍ତି, କିନ୍ତୁ ଆମର କଣ ଗୋଟା କଲେ ଯେମିତି କି ସମସ୍ତେ ଆସିପାରିବେ। ଆଉ ଏଇ ଯୋଉ ମେଡିଟେସନ ଆମର ହଉଛି ବ୍ରିଦିଂ ମେଡିଟେସନ, ଡକ୍ଟର ଏସ୍ ରଞ୍ଜନଙ୍କର, ଏଇଟାକୁ ବହୁତ ଆପଣେଇବା ଦରକାର। ଆଉ ସମସ୍ତଙ୍କୁ ଏଇଟା ଇନଫରମେସନ ଜଣେଇବା ନିହାତି ଦରକାର। ସତ୍ୟଦେବ, ଓଭର ଟୁ ସତ୍ୟଦେବ। ଓକେ, ଥ୍ୟାଙ୍କ ୟୁ। ସୁକାନ୍ତ ବାବୁ କୁହନ୍ତୁ। ସାର୍ ନମସ୍କାର ସାର୍, ଜୟ ଆସେନ୍ ସାର୍। ଜୟ ଶ୍ରୀ ସାର୍ ସାର୍ ଟିକେ ଦେଖୁଥିଲେ ଆମର ୟଶରଞ୍ଜନ ସାରଙ୍କର ବହୁତ ବଢିଆ, ଆଉ ଯୋଗ ପ୍ରାଣାୟାମ ଦ୍ଵାରା ବି ଆମର ଶରୀର ଠିକ ହେଇପାରିବ। କାରଣ ଯେ ଯୋଗ କରୁଛି ସେ ରୋଗ ମୁକ୍ତ ହେଇପାରିବ। ୱିଦାଉଟ୍ ଯୋଗରେ, ବିନା ମେଡିସିନରେ କେମିତି ରୋଗ ମୁକ୍ତ ହେଇପାରିବ, ଯୋଗ ମାଧ୍ୟମରେ ସମ୍ଭବ ତାହା ହେଇପାରିବ। ସେଥିପାଇଁ ଆମକୁ ସମସ୍ତଙ୍କୁ ଯୋଗ ନିହାତି କରିବା ଦରକାର, ପ୍ରାଣାୟାମ କରିବା ଦରକାର। ଯୋଉ ସାତଟା ଚକ୍ର କହିଲେ, ସାତଟା ଚକ୍ର ଆମେ ଆକ୍ଟିଭ କରିବା ଦରକାର। ତା ସହିତ ଆମର ଖାଦ୍ୟ ପାନୀୟ, ଜୀବନ ଚର୍ଚ୍ଚା, ଲାଇଫଷ୍ଟାଇଲ ଟିକେ ଚେଞ୍ଜ କରିବାକୁ ପଡିବ। ଆଉ ଖାଦ୍ୟ ପଦାର୍ଥ ଆମର ଟିକେ ଜଙ୍କ ଫୁଡ ଦୂରରେ ରହିଲେ, ଆମେ ୱିଦାଉଟ୍ ମେଡିସିନ ଆମେ କେମିତି ସୁସ୍ଥ ରହିପାରିବା, ସେଇଟା ଗୋଟେ ବଢିଆ ଜିନିଷ କହିଲେ। ଆଉ 6 ରୁ 8 ଘଣ୍ଟା ମାନେ ସୁଖ ନିଦ୍ରା ଯିବ, ଆଉ ଶୀଘ୍ର ଶୋଇବ, ଶୀଘ୍ର ଉଠିବ, ଏଇଟା ଗୋଟେ ବଢିଆ ଜିନିଷ। ଆଉ ଯିଏ ପ୍ରକୃତି ବିରୁଦ୍ଧରେ ଗଲା, ସେ ତାର ଦଣ୍ଡ ପାଇବ। ପ୍ରକୃତିରେ ଫରେ ଯିଏ ଯିବ, ସେ ସୁସ୍ଥ ରହିବ। ସେଥିପାଇଁ ଆଜିକାଲି ଦେଖନ୍ତୁ, ବିଭିନ୍ନ ଯୋଉ ଆଜିକାଲି ଲାଇଫଷ୍ଟାଇଲ ଡିଜିଜ ହେଲା, ଯେକୌଣସି ଡିଜିଜ ବାହାରୁଛି, ସେ ସମସ୍ତଙ୍କର ପ୍ରକୃତି ବିରୁଦ୍ଧ ଯାଉଛନ୍ତି। ସେମାନଙ୍କର ବିଭିନ୍ନ ରୋଗ ବେମାର ସେମାନଙ୍କର ଭୋଗୁଛନ୍ତି। ସେଥିପାଇଁ ଆମକୁ ପ୍ରକୃତିର ଅନୁକୂଳ କରିବାକୁ ପଡିବ। ସେ କହିଲେ ଯୋଉ ଯାହାର ଅଣ୍ଟା ବିନ୍ଧୁଛି କି ଇଏ ବିନ୍ଧୁଛି, ଖରାରେ ଅଧଘଣ୍ଟେ ମିନିମମ୍ ଆମର ସକାଳ କଅଁଳିଆ ଖରାରେ ଭିଟାମିନ ଡି ରହୁଛି, ସେଥିରେ ଆମର ହାଡର ମଜବୁତ ରହିବ। ସେ ଭିଟାମିନ ଡି ଅଭାବରେ ଯୋଉ ଆମର ଜଏଣ୍ଟ ପେନ୍ ହଉଛି, ଅଣ୍ଟା ପେନ୍ ହଉଛି, ସେଇଟା ହବ। ସେତେବେଳେ ଲୋକମାନେ ସକାଳୁ କାମ କରୁଥିଲେ, ତାଙ୍କର ଦେଖନ୍ତୁ ରୋଗ ମାନେ କିଛି ନଥିଲା। କିନ୍ତୁ ଆଜିକାଲି ଦେଖନ୍ତୁ, ଆଜି ଲୋକ ଯୋଉ ଇଏ ହଉଛନ୍ତି, ସବୁବେଳେ ଖରା ବାଜୁନି, ଘରେ ବାଜୁନି, ଏସି ରେ ବସିଲେ, ତାଙ୍କର ଫ୍ରିଜ ପାଣି ପିଇଲେ, ଦେଖନ୍ତୁ ବିଭିନ୍ନ ରୋଗର ବେମାର, ସେ କ୍ରିଟିକାଲ ରୋଗର ସେମାନେ ସମ୍ମୁଖୀନ ହଉଛନ୍ତି। ସେଥିପାଇଁ ଆମକୁ ପ୍ରକୃତିର ଅବଦାନକୁ ଆମର ଆପଣେଇବାକୁ ପଡିବ। ଯୋଉ ସିଜନରେ ଯୋଉ ଫଳ ବାହାରୁଛି, ତାକୁ ଆମେ ଖାଇବାକୁ ପଡିବ। ସେତିକି ହେଲେ ଆମେ ଧୀରେ ଧୀରେ ଆମେ ସୁସ୍ଥ ହେଇପାରିବା। ଆଉ ପ୍ରତିଦିନ ଆମେ ପ୍ରାଣାୟାମ, ଦେଖନ୍ତୁ ମୁଁ ଫିଲିଂ ନିଜେ କରିପାରୁଛି, ଯୋଉ ଦିନ ଟାଇମ ଅଭାବ ଅଛି, ମୁଁ ପ୍ରାଣାୟାମ ଯୋଗ ଗୋଟେ କରୁନି, ସେଦିନ ମତେ ଅଣ୍ଟା ପେନ୍, ମୋର ଏଇ ଜିନିଷ ବାଇକ ଜର୍ଣ୍ଣିଂ କଲା ସମୟ ମତେ ବହୁତ ଅନିଜ ଫିଲ୍ କରୁଛି। ଯୋଉ ମୁଁ ଯୋଗ ପ୍ରାଣାୟାମ କରୁଛି, ସେଦିନ ଟିକେ ମୁଁ
एक्सरसाइज दिन ଯାକର ମତେ ପୁରା ହାଲକା ଲାଗୁଛି। କାରଣ ମୁଁ ସେଇଟା ବି ପ୍ରିୟ ସାର୍। ଓକେ, ଥ୍ୟାଙ୍କ ୟୁ। ଆଜି ଠିକ କଥା କହିଲେ, ପ୍ରକୃତି ସହିତ ଆମକୁ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆଜି ସନ୍ଧ୍ୟା 8ଟା ବେଳେ ଜୈବିକ କ୍ଷତି ଉପରେ ଆଜି ବହୁତ ବଢ଼ିଆ ମିଟିଂ ଅଛି ଜୁମ୍ରେ। ତାର ଲିଙ୍କ ତ ଅଛି ଅଲରେଡ଼ି, ଆଗରୁ ଅଛି। ପ୍ରତ୍ୟେକ ବୁଧବାର ଦିନ ଜୈବିକ କ୍ଷତି ଉପରେ ଚାଲିଛି। ଆଉ 9ଟା ବେଳେ ଟିମ୍ ପ୍ରହ୍ଲାଦର ମିଟିଂ ଆଜି ସୁରେନ୍ଦ୍ର ଜୈନଙ୍କୁ ଶୁଣିବା ଯେ 4 ଦିନ ଭିତରେ ଆମେ କ'ଣ କରିପାରିବା, ଯୋଉଥିରେ କି ଆମେ 4 ଦିନ ଭିତରେ ଯାହା 26 ଦିନ ଭିତରେ କରିପାରନେ 4 ଦିନ ଭିତରେ କ'ଣ କରିଦେଇପାରିବା। ଆଜି ସେଇ ମିଟିଂରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଥୀଙ୍କୁ ବସେଇବା ଦ୍ୱାରା ଆମର ମାଇଣ୍ଡରେ ବହୁତ ସାରା ବିଚାର ଏମିତି ଅଛି ଯୋଉଟା କି ଆମ ବିଚାର ଆମ ମାଇଣ୍ଡକୁ ଆସିନଥାଏ। ଯେତେବେଳେ ଆମେ ଟିକେ ଶୁଣି ଦଉ, ଆମେ ରିକଲ୍ କରିଦେଇ ପାରୁ ଯେ ହଁ ଏଇ ବିଚାର ତ ଅଛି, ଏଇଟା ତ ମୁଁ ବି ଆପଣେଇ ପାରିବି। କିନ୍ତୁ ଏଇ 4 ଦିନ ପରେ ଯଦି ସେ ବିଚାରକୁ ଶୁଣିବା, ତାହେଲେ ମନ ଭିତରେ ଭାବିବ ଯେ 4 ଦିନ ପୂର୍ବରୁ ତ ମୋ ହାତରେ ଥିଲା ସେ ସମୟ, ତ ମୁଁ ଯଦି ସେଇ ସମୟରେ ମୁଁ ଥାଆନ୍ତି, ତାହେଲେ ମୁଁ ବି ଯଦି ଶୁଣିଥାନ୍ତି ତାହେଲେ ମୁଁ ବି ସଫଳ ପାଇପାରିଥାନ୍ତି। ତ ଆଜି ମିଟିଂ ଯୋଉ 2ଟି ମିଟିଂ ଅଛି, ଏ ମିଟିଂ 2ଟି ଦିନ ସାରା କାମ କରିବା। ସନ୍ଧ୍ୟାବେଳେ ଆମେ ନଲେଜ ନବା, ତାକି କାଲି ସକାଳୁ କ'ଣ କରିବା, ତ ତା ଉପରେ ଆମେ ରଣନୀତି ତିଆରି କରିବା। ତ ସାର୍ ଅଛନ୍ତି, ସାର୍ଙ୍କୁ ଇନଭାଇଟ୍ କରିବା। ସାର୍ ଆସନ୍ତୁ ସାର୍, ନମସ୍କାର। नमस्कार ନମସ୍କାର ସାର୍, ଜୟ ନମସ୍କାର। ଆର୍ସିଏମ୍। ନମସ୍କାର। नमस्कार नमस्कार जय आरसीएम। ଜୟ ଆର୍ସିଏମ୍ ସାର୍। ଜୟ ଶ୍ରୀ। ଆଉ ଆରତୀ ମ୍ୟାଡାମଙ୍କର କାଲି କଣ କେମିତି ହେଲା ହେଲ୍ଥ କ୍ୟାମ୍ପ? ହଁ ସେମିତି ହେଲା, ଟିକେ ଆଗରୁ ଟିକେ ପ୍ଲାନିଂ କରିଥିଲେ ହେଇଥାନ୍ତା, ହଠାତ୍ ସେ ମାନେ ଦିନକ ପରେ କରିଦେଲେ ନା। ତାପରେ ଲୋକଙ୍କୁ ସେ ଫୋନରେ ଡାକିଲେ, ଲୋକଙ୍କୁ ମାନେ ମାନେ ନିଜେ ଫିଜିକାଲି ମିଶିବାଟା ଭଲ ନା। ମିଶିକି କହିଥିଲେ ଆଗରୁ ଟିକେ ଯାହା ହେଇଥାନ୍ତା। ନାଇଁ, ବହୁତ ହଁ ବଢିଆ ସେ ହେଲା। କାଲି କାଲି ଆକ୍ଚୁଆଲି ଏଭଳି ଜଣେ ବ୍ୟକ୍ତିତ୍ୱ ଆସିଥିଲେ ସେଠି, ତାଙ୍କର ଦ୍ୱାରା ଆମେ ବହୁତ ଆଗକୁ ବି ବଢିପାରିବା। ତାଙ୍କର ବହୁତ ବଡ ସଂଗଠନ, ବହୁତ ବଢିଆ। ସେ ବି ଆସିଥିଲେ, ତା ସହିତ ଆଉ ଜଣେ ମ୍ୟାଡାମ ବି ଆସିଥିଲେ, ତା ସହିତ ଆମର ବହୁତ କିଛି ସେଠି ଲୋକାଲ ବି ଲୋକମାନେ ଆସିଥିଲେ। ଭଲ ହେଲା ପ୍ରୋଗ୍ରାମ। ହଁ ସେ ପ୍ରଥମେ ଶୁଣନ୍ତୁ, ପ୍ରଥମେ ଯାହା ପାଇଁ ସେଥିପାଇଁ କିଛି ଯାହା ହଉଛି ପ୍ରଥମେ ତାରି ଦ୍ୱାରା ଆମେ ସେକେଣ୍ଡ କରିବା, ଥାର୍ଡ କରିବା, ଫୋର୍ଥ କରିବା। ପ୍ରଥମ ଆରମ୍ଭଟା ଏମିତି ହୁଏ, କେତେବେଳେ ଭୁଲଭାଲ ହେଇଯାଏ, ତାପରେ ଏଠୁ ଶିଖିବାକୁ ମିଳେ ବହୁତ। ନାଇଁ ସାର୍, କାଲି ଆମେ ଯୋଉ ସକ୍ସେସ୍ ବି ହେଇଛୁ। କାଲି ସକ୍ସେସ୍ ହେଇଛୁ, ହଁ କାରଣ ଦେଖନ୍ତୁ, ମାନେ ମୋ କହିବା କଥା କି କିଛି ନ କରିବା ଅପେକ୍ଷା କିଛି ତ ଆମେ ଜାଣିଲେ, ଆମେ ତ ସେଇ ନିଜର ତ କଥା, ସେଇ କିଛି ତ ଡେଭଲପମେଣ୍ଟ। ଗୋଟେ କରିବା ଦରକାର। ସେ ଯେ ଯୋଉ ପ୍ରକାରରେ ହଉ ଆରମ୍ଭଟା କରିଦେଲେ ଭଲ ହେଲା। କିନ୍ତୁ ସବୁ ନିର୍ଭର କରେ, ଯଦି ଏଇଟା କଣ୍ଟିନ୍ୟୁଟି ରହିବ, କନସିଷ୍ଟେନ୍ସି ଇଜ ଦ ସିକ୍ରେଟ ଅଫ ସକ୍ସେସ୍। ତେଣୁ ଲଗାତାର लगन से आरसीएम ର ସଫଳତାର ସୂତ୍ର ହଉଛି ଲଗାତାର लगन से କନସିଷ୍ଟେନ୍ସି। ଯୋଉ କାମ ଆମେ କରିବା, ସେ କାମ ଯଦି ରେଗୁଲାର କରିବା, ତାହେଲେ ସେଥିରେ ସଫଳତା ଆସିବ। ସେ କୋଉଥିରେ କରୁ କରୁ ପ୍ରଥମେ ଭୁଲ ହବ, ତାପରେ ଠିକ ହବ, ତାପରେ ପୁଣି ଭୁଲ ହବ, ଠିକ ହବ, ଭୁଲ ଠିକ ଭିତରେ କେତେବେଳେ ମ୍ୟାନେଜମେଣ୍ଟ ଠିକ ହେଇପାରିବନି, କେତେବେଳେ ମ୍ୟାନେଜମେଣ୍ଟ ଭଲ ହବ। ତ ୟାରି ଭିତରେ କିନ୍ତୁ ଆଗେଇ ଯିବାକୁ ହବ। ସକ୍ସେସ୍ ହଉଛି କଣ, ଫେଲ୍ୟୁର ସକ୍ସେସ୍ ଭିତରେ ଆଗେଇ ଯାଇକିରି ନିଜର ମନୋଭାବଟାକୁ ସେଇଭଳି ଭାବେ ଏକ୍ସାଇଟମେଣ୍ଟଟାକୁ ରଖିବାକୁ ପଡିବ। ଏବଂ ଯେଉଁମାନେ ଆପଣଙ୍କର କୋର ଟିମରେ ଅଛନ୍ତି, ସେମାନଙ୍କ ସେଇଭଳି ଭାବେ କଣ ପ୍ରେରଣା, ସେଇଭଳି ଭାବରେ ଉତ୍ସାହର ସହିତ ଆଗେଇବା। ତାପରେ କନସିଷ୍ଟେନ୍ସି, କଣ୍ଟିନ୍ୟୁଟି। ଯୋଉ ପ୍ରୋଗ୍ରାମ ଆପଣ ମାନେ ଆରମ୍ଭ କରୁଛନ୍ତି, ତାକୁ କଣ୍ଟିନ୍ୟୁଟି ରଖନ୍ତୁ। ଯଦି କଣ୍ଟିନ୍ୟୁଟି ରଖିବେ, ତାହେଲେ ସଫଳତା ମିଳିବ। ସଫଳତା ପ୍ରଥମଥରେ ହୁଏନି। ଆମେ ଆରମ୍ଭ କରୁଥିଲୁ ଯେତେବେଳେ, ଯୋଉଠି ଆପଣ ଆରମ୍ଭ କରିବେ, କୌଣସି ଲୋକକୁ ଭେଟିବେ, ସେ କଣ ସାଙ୍ଗେ ସାଙ୍ଗେ ରାଜି ହେଇଯିବ କି?
तो रिपीटेडली भेटिବାକୁ ପଡିବ, रिपीटेडली କରିବାକୁ ପଡିବ। ये सिस्टम होची भविष्यत पे वर्तमान जो आम काम आरंभ हबो ସେଇଟା ଭବିଷ୍ୟତ ଉପରେ ନିର୍ଭର କରେ ଆମେ ତାକୁ କେମିତି ଭାବରେ ରେଗୁଲାର କରୁଛେ। ତ ଯାହା ହେଇଛି ଭଲ ହେଇଛି, ତେଣୁ ଯାହା ହବ ଆଗକୁ ସେଥିପାଇଁ ଆହୁରି ଭଲ କେମିତି ହବ ସେ ବିଷୟରେ ଆମେ ଚିନ୍ତା କରିବା, ଚେଷ୍ଟା କରିବା। ଆଉ ପ୍ରତି ବୁଧବାରରେ ମେଡିଟେସନ ଉପରେ ପ୍ରାଣାୟାମ ଉପରେ ପ୍ରୋଗ୍ରାମ ହଉଛି, ସେଥିରୁ ବହୁତ କିଛି ଶିଖିବାକୁ ମିଳୁଛି। ସବୁ ଆମେ ତ ଶିଖିବା ବହୁତ କାର୍ଯ୍ୟ କେତେ କରିପାରିବା ସେଇଟା ନିର୍ଭର କରେ। ତଥାପି ସେ ସାଧାରଣତଃ ସ୍ୱାସ୍ଥ୍ୟ ବିଜ୍ଞାନୀ ମାନେ କହନ୍ତି ଯେ ସକାଳେ 20 ମିନିଟ एक्सरसाइज करंतु, 20 मिनिट मेडिटेशन करंतु, 20 मिनिट एक्सरसाइज करंतु। एक्सरसाइज माने कोन जे जो बयस अनुसार सक्षमता अनुसार वॉकिंग इज द बेस्ट एक्सरसाइज। 20 मिनिट रे प्रतिदिन 20 मिनिट जदि वॉकिंग करिवे बहुत किछि, तो 20 मिनिट मेडिटेशन ने बसंतु, 20 मिनिट मेडिटेशन बसंतु। तो से प्राणायाम करंतु, मेडिटेशन करंतु। प्राणायाम मेडिटेशन एकाग्रता द्वारा तो जदि रेगुलर करा जीवो 10 मिनिट 20 मिनिट करा जीवो, किंतु रेगुलर करा जीवो जो माने सब मेडिटेशन रे एक्सपर्ट जो माने से मानकर समत आमे तो स्कूल करियर रु एसु करूथुलु भी, कॉलेज रे भी करूथुलु। एबे आरसीएम रे व्यस्तता भितर भी मोर वॉकिंग करवा, मेडिटेशन करवा चालुथिला, चालुची भी मझिरे मझिरे। तो से कौन बहुत मानसिक शारीरिक बहुत लाभ मिले, मानसिक शारीरिक बहुत लाभ मिले। जो स्ट्रेस टेंशन एगुड़ा सब कमिबो, तापरे निद भल हबो, तापरे निज विषय निजर चिंताधारा, निजर सोच विचार विषय सचेतनता आसीजिवो। बीपी कंट्रोल रहिबो, एतरे बीपी कंट्रोल रुए। ये सब बहुत भल शारीरिक एवं मानसिक मिले। 15-20 मिनिट रे बहुत किछि लाभ मिले। पॉजिटिव थिंकिंग हबो, एकाग्रता रहिबो, मन एकाग्रता बढ़िबो। याडे साडे डिस्ट्रैक्शन हमर जो होची से डिस्ट्रैक्शन भी कमी जीवो। तेणु 20 मिनिट एक्सरसाइज, 20 मिनिट मेडिटेशन प्राणायाम, आउ 20 मिनिट रे आमर आज दिन भितरे कौन करवा, एटा घंटाकर सकाळे एई घंटाटे होची समस्तु बड़ कथा। आज आम कौन करवा, गोल सेटिंग, गोटे दिन गोल सेटिंग। आ सोइबा पूर्वरु आज आम कौन कले, कौन प्लानिंग कले, कौन गोल करिथिले आज करिवु बोली, आ कौन हेई पारलानी, कौन हबार अछि, काई के हेई पारलानी, ए विषय टिके चिंता करी तापरे आसंता काली पई प्लानिंग करवा। यही तो होची माने गोटे सफल जीवन रूपरेख। तेणु एक संगठित जीवन, एक संगठित चिंताधारा, संगठित जीवन। असंगठित जमती सेमती भाव दिन जो माने सब काटुचंती तांकर बहुत कष्ट रे तांकर दिन भविष्यत तांकर बहुत कष्ट आसी जाउची। यदि संगठित मन जो कौन एकाग्रता मेडिटेशन प्राणायाम द्वारा कौन हुए ना मनटा भारी संगठित हो जाए, ऑर्गेनाइज्ड केमती काम हम आज दिन भितर सेटा धीरे धीरे अभ्यास रे पड़ जाए। तेणु देखिए जो माने ऑर्गेनाइज्ड माइंड से माने सकाळु मेडिटेशन करवा, एथि आमको गोटे सुजोग गुरुकुल रे अटेंड करवा, गुरुकुल रे अटेंड करवा। ता द्वारा हमर बहुत किछि शिखिया को मिले। सकाळ बेले को जेमितिका भल भाबे कटिवो, दिनटा भलरे भलरे जीवो। सकाळ जेते भलरे जीवो, मॉर्निंग सोज द डे कहंतिनी, मॉर्निंग सोज द डे। सकाळे जेते भलरे दिन कटिवो, समय आपण सकाळ उठे लोके प्रार्थना करंती, मेडिटेशन करंती। हमर कर्म होची गुरुकुल रे प्रार्थना अछि, मेडिटेशन अछि, एकाग्रता अछि, सब प्रकार तत्व आम गुरुकुल रे अछि। तापरे अध घंटा निज निज भितर आलोचना करवा, आज दिन रे कौन करवा। ये सब को जदि आमे
ଆମର ବନ୍ଧୁ ବାନ୍ଧବ ସାଙ୍ଗସାଥି ଆମ ଟିମରେ ଯୋଉମାନେ ଅଛନ୍ତି ତାଙ୍କୁ ଯଦି ଆମେ ଉତ୍ସାହିତ କରି ପ୍ରୋତ୍ସାହନ ଦେଇ ଆଣିପାରିବା ତାହେଲେ ଭଲ ହବ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। 1.5 ମାସ ହେଇଗଲାଣି, ଗୋଟିଏ ଲୋକ କି 2ଟି ଲୋକକୁ ଯଦି ଆଣିପାରିବେନି ତାହେଲେ କେମିତି କଣ ହବ? ଅମି ବାବୁଙ୍କର ଟିମର ସିଏ ଆସୁଥିଲେ ଗଗନ ବାବୁ, ଅଶୋକ, କଣ ଆକାଶ, ଗଗନ ବାବୁ ଆଉ ଏମାନେ ମଝିରେ ମଝିରେ ଆସୁଛନ୍ତି। ଆରତୀ ମ୍ୟାଡାମଙ୍କ ଟିମର ପ୍ରବୀଣା ମ୍ୟାଡାମ ତ ପ୍ରାୟ ତାଙ୍କର ଅଭ୍ୟାସରେ ପଡିଗଲେଣି। ମିତାଞ୍ଜଳି ମ୍ୟାଡାମ ବି ଅଭ୍ୟାସରେ ପଡିଗଲେଣି। ଅଭ୍ୟାସରେ ପଡିଗଲେ ହେଇଗଲା। ତାପରେ ପ୍ରବୀଣା ମ୍ୟାଡାମ ବି ଚେଷ୍ଟା କରିବେ ଆଉ ଜଣକୁ ଆଣିବା ପାଇଁ। ମିତାଞ୍ଜଳି ମ୍ୟାଡାମ ବି ଚେଷ୍ଟା କରିବେ। ସୁକାନ୍ତ କଣ ଚେଷ୍ଟା କିଛି କରୁନାହାନ୍ତି ବୋଧେ। ଆଉ ସାହୁ ବାବୁ ବି ଚେଷ୍ଟା କରୁନାହାନ୍ତି। ଶୁଣନ୍ତୁ, ଆପଣ ମାନେ କଣ କରୁଛନ୍ତି, ଚେଷ୍ଟା କରୁଛନ୍ତି କି କହୁଛନ୍ତି କାହାକୁ, କିନ୍ତୁ ଏମିତିକି ଡାକିଦେଲେ ଏଗୁଡ଼ା ବାର ବାର ଆଲୋଚନା ବି ହଉଛି ଯେ ଆସ ମିଟିଂରେ ବସ, ଅମୁକର ତମୁକର, ଏଥିରେ ସେମିତି ଆସିବେନି। ତେଣୁ ତାଙ୍କ ସହିତ କାଉନସିଲିଂ କରିବା, ସମ୍ପର୍କ ତିଆରି କରିବା, ତାଙ୍କୁ ଗୁରୁତ୍ୱ ବୁଝେଇବା, ଏସବୁ ଯଦି କଣ୍ଟିନ୍ୟୁଅସ୍ କରିବେ ତ ଆସିବେ। ଏମିତିକା 20 ଲୋକଙ୍କୁ ଡାକିଦେଲି ଆସିଲେନି, ଆଉ ମୁଁ କଣ କରିବି, ଏଗୁଡ଼ା ବି ଆଲୋଚନା କରିବେନି ବି କହିବେନି। ଆଉ ଗୋଟେ କଥା ଆମେ କହିଦଉଛେ କଣ, ଯେ ଆମର କାହିଁକି ଆମେ ଆଟେଣ୍ଡ କରିପାରିଲେନି ଗୁରୁକୁଳ, ଯେ ମୁଁ ଘରେ ବ୍ୟସ୍ତ ହେଇଗଲୁ, ଅମୁକ କଲି ତମୁକ କଲି, ତେଣୁକରି ଗୁରୁକୁଳରେ ଆଟେଣ୍ଡ କରିପାରିନି, ମୁଁ ଜାଣିପାରିଲିନି କିଛି। ଏଗୁଡ଼ା ଏଠି ଡିସ୍କସନ କରିବା ଉଚିତ ନୁହେଁ। ନ ହେଇଛି ତ ନ ହେଇଛି, ଆଉ ଆମର ଏକ୍ସପ୍ଲାନେସନ ଦେଇକି କଣ ହବ? ଆପଣ ମାନେ ଜମା ଏକ୍ସପ୍ଲାନେସନ ମେଣ୍ଟାଲିଟି କରନ୍ତୁନି ଯେ କାହିଁକି ଗୁରୁକୁଳରେ ଆଟେଣ୍ଡ କରିପାରିଲିନି, କାହିଁକି ଇଏ କରିପାରିଲିନି, ସେଥିପାଇଁ ମୋର ଘରର ଏମିତି ପ୍ରୋବ୍ଲେମ ଥିଲା, ମୁଁ ଏମିତି ଗଲି, ମୋର ଏମିତି ଗଲା, ସେଥିପାଇଁ ମୁଁ ଆଟେଣ୍ଡ କରିପାରିନି। ଏ ପ୍ରକାର ଯୋଉ ସଫେଇ କାମଟାକୁ ଜମା କରନ୍ତୁନି। ଏଇଟା ପରିବେଶ ଖରାପ କରିବ। ଆଉ ଯୋଉମାନେ ଶୁଣୁଥିବେ ସେମାନେ କାହିଁକି ସେ ବିଷୟରେ ଇଣ୍ଟରେଷ୍ଟ ହେବେ? ଆପଣ କାହିଁକି ଗୁରୁକୁଳରେ ଆଟେଣ୍ଡ କଲେନି ସେ ବିଷୟରେ ଅନ୍ୟମାନେ କାହିଁକି ଇଣ୍ଟରେଷ୍ଟ ହେବେ କହିଲେ? ଚିନ୍ତା କରୁନାହାନ୍ତି। ତେଣୁକରି ସେ ବିଷୟରେ କିଛି କହିବେନି। ଆସିଲେ ଯେତିକି ଆସିଲେ ଆପଣଙ୍କର ଆଉ ଲୋକଙ୍କୁ ଡାକିଲି, ଲୋକେ ଆସିଲେନି, ମୁଁ ଏତେ ଲୋକଙ୍କୁ ଡାକିଲି ସେମାନେ ଆସିଲେନି, କାହିଁ ଆସୁନାହାନ୍ତି, ଏ ବିଷୟରେ ବି ଗବେଷଣା ମୂଳକ କଥା କହିବା ବି ପରିବେଶ ଖରାପ ହେଇଯିବ। ତେଣୁ ଆମେ ଯେତେ ପଜିଟିଭ କଥାବାର୍ତ୍ତା କରିବା, ଚେଷ୍ଟା ଚଲନ୍ତୁ। ଜଣେ 2 ଜଣଙ୍କୁ ଆଣିବାକୁ ଚେଷ୍ଟା କରନ୍ତୁ। ସାହୁ ବାବୁ 1-2ଟା ଲୋକଙ୍କୁ ଆଣନ୍ତୁ ତ ଆପଣଙ୍କ ଟିମର। ଆପଣଙ୍କୁ କଣ କେହି ଭଲ ସାର୍ ପାଉନାହାନ୍ତି? ସାର୍ ଆପଣଙ୍କର ସୁକାନ୍ତ ବାବୁ ଆପଣଙ୍କୁ କଣ କେହି ଭଲ ପାଉନାହାନ୍ତି? ସୁକାନ୍ତ ବାବୁ, ହ୍ୟାଲୋ। ସୁକାନ୍ତ ବାବୁ ଶୁଣୁନାହାନ୍ତି। ସୁକାନ୍ତ ବାବୁ କୁଆଡେ ଗଲେ? କୁଆଡେ କଣ ଇଏ ବି ଗୋଟେ ବଢିଆ ମାନେ ଦୁଃଖର କଥା। ଆମେ ଥିବା କିନ୍ତୁ ନଥିଲା ଭଳି, ଆମେ ଥିବା କିନ୍ତୁ ନଥିବା। ଇଏ ହଁ ଆମେ ଅଛୁ ବୋଲି ଆମର ନାଁ ଥିବ, ହଁ ଶତପଥୀ ସାର୍ ତ ଦେଖୁଛନ୍ତି, ଚାନ୍ଦ ସାର୍ ତ ଦେଖୁଛନ୍ତି, ଆମେ ଅଛୁ। ତାପରେ ଇଏ ବି ବଡ ଦୁଃଖର କଥା। ସୁକାନ୍ତ ବାବୁ ହ୍ୟାଲୋ, ଗଲା। ଅମି ବାବୁ ହ୍ୟାଲୋ, ଅମି ବାବୁ। ଓକେ, ନମସ୍କାର। ଓକେ, ନମସ୍କାର। ଆଜି ତ ସମୟ ହେଇଯାଇଛି, ପୁଣି ଆମେ କାଲି ସକାଳୁ ବି ବସିବା ଏଇ ଗୁରୁକୁଳ ଶାଖାରେ ନୂଆ ଚିନ୍ତାଧାରା ନେଇକି। କିନ୍ତୁ ଆଜି ସନ୍ଧ୍ୟାରେ ଯୋଉ 2ଟି ମିଟିଂ ଅଛି ଜୈବିକ କ୍ଷତି ଉପରେ, ଆଉ ରାତିରେ 9ଟା ବେଳେ ଯୋଉ ସୁରେନ୍ଦ୍ର ଜୈନଙ୍କର ଯୋଉ ଟିମ୍ ପ୍ରହ୍ଲାଦର ଯୋଉ ମିଟିଂ ଅଛି, ମ୍ୟାକ୍ସିମମ୍ ସର୍କୁଲେଟ କରିକି ଟିମ୍କୁ ଆମେ ବସେଇବା। ଅଭ୍ୟାସରେ ପରିଣତ ହେଲେ ସବୁ କିଛି ସମ୍ଭବ ହେଇପାରିବ। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଆରସିଏମ୍। ଜୟ ନମସ୍କାର। ଆରସିଏମ୍, ଜୟ ଆରସିଏମ୍, ଜୟ ଆଶ୍ରମ ସାର୍। ଜୟ ଆରସିଏମ୍। ନମସ୍କାର। ଜୟ